କ'ଣ ଭୁଲ ଭାଲ ହେଇଥିବ ହେଇଥିବ ଆମର ହେଇଥିବ ଆଉ କ'ଣ ଯା ହଉ ବର୍ତ୍ତମାନ ଆସନ୍ତୁ ମେହେନ୍ତର ଉଭଦଳର ମେହେନ୍ତର ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି ଦିଦି ମଲେଇ ଆଉ ଏମାନେ ସବୁ ଆସ ମେହେନ୍ତର ମେହେନ୍ତର ଉଭଦଳର ମେହେନ୍ତର ଆସ ବବୁଲୁ ସାର ଆଉ ଏସବୁ ମଲେଇ କି ଚିଙ୍ଗୁଡ଼ି ବବୁଲୁ ଶିବୁ ଆଉ ଦୀପା ଦୀପା ଆଜିର ଉତ୍କୃଷ୍ଟ କଳା ପ୍ରଦର୍ଶନ ପାଇଁ ସାର ବର୍ତ୍ତମାନ ଆମର ଠିଆ ହୁଅନ୍ତୁ ଦିଅନ୍ତୁ ଆମର ସାର ଦୀପାକୁ ଦିଆଗ ଦୀପାକୁ ସମସ୍ତଙ୍କୁ ଦବ କିନ୍ତୁ ମୋ ପାଇଁ ରଖିଦେବୁ ଅଛି ରାଗ ହେଇଯିବ ଜାଣିଦେଲ ରେ ଆମେ ଠକୁଛୁ ଯେ ତା ଆମ ପାଇଁ ନାହିଁ ତାକୁ ପାଇଁ ଖାଲି ପଇସା ଖାଲି ଖାଇବ ଆଉ ଏଗ୍ରିମେଣ୍ଟ ଖାଇବ ଏଇଟା ଆଜ୍ଞା କ୍ୟାମେରା ମାନେ ଫୋକସ୍ କର ଦେବଗଡ଼ ଜିଲ୍ଲାରେ ଆସିକି ଯାହା ନୃତ୍ୟ ପରିବେଷଣ କଲେ କିନ୍ତୁ ମଞ୍ଚଟା ବହୁତ ଶୃଙ୍ଖଳା ଭଲ ଲାଗିଲା କୌଣସି ପାଟମେନ ନାହିଁ ଏଇ ଯୋଉ ପ୍ରଥମରୁ ଯୋଉ ଟିକେ ଥିଲେ ଯୋଉ ଢକ ଲମ୍ବାଲା ନାଇକି ଏଟା ଶୀତ ପରେ ଆଉ ଛାଡ଼ିଗଲା ସେଦିନ ଆଜ୍ଞା ଆମେ ତାକୁ କିଛି କହିଲୁ ରାତିରେ ଭଲ ଭଲ ହବା ତାର ତ ଥଣ୍ଡାରେ ବୋଲେ ତା ମନକୁ ଛାଡ଼ିଯିବ ଆଉ ଆସନ୍ତୁ ନାବିକ ଇଏ ଜୁରାଗାରିଆ ବୁଢା ମଉସା କଲେ କିନ୍ତୁ ଆମେ ଉଭୟ ଦଳକୁ କହିବି ଉଭୟ ଦଳକୁ ଆମର ଗ୍ରାମ କମିଟି ତରଫରୁ ଯୁଗ୍ମ ବିଜେତା ଭାବରେ ଘୋଷଣା କରାଗଲା କିନ୍ତୁ ଆମର ଯେଉଁମାନେ ଆଜି ରାତିର ଭଲ କଳା ପ୍ରଦର୍ଶନ କଲେ ଅନୁଷ୍ଠାନର ଫଏସଲା ଅନୁଯାୟୀ ଚିଙ୍ଗୁଡ଼ି ହେଲା ସୁଲେପାଳର ଏବଂ ନାବିକ ଜୁରାଗାଡ଼ିଆ ତାକୁ ଆମର ଶ୍ରେଷ୍ଠ କଳାକାର ରୂପେ ମନୋନୀତ କରାଗଲା ନିଅନ୍ତୁ ଆଜ୍ଞା ବୁଢା ବାବୁ ଆଉ କଣ କରିବା ଜାଣିଦେଲ ରେ ଜାଣିଦେଲ ରେ ଜାଣିଦେଲ ରେ